আস্তকাল উচ্ছেদ বন্ হোকান উচ্ছেদ পূর্ব সংঘ সহ প্রথমে আলোচনা করুবনেশ্বর উঠা দোকানী জোরদার আন্দোলন বিরোধ ও পরে নরমিলে বিএমসি অধিকারী কিছুদিন পর স্থগিত রকান উচ্ছেদ পরবর্তী পর্ঠা দোকানী থানি কমিশনর ও ডেপুটি কমিশনর বিচার বিমর্শ করবে ସେହିପରି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେଉଁଠି ଟ୍ରାଫିକ୍ ସମସ୍ୟା ଅଛି ସେଠାରୁ ଅନୁମତିରେ ଉଚ୍ଛେଦ ହୋଇଛି ବିନା କାରଣରେ କୌଣସି ଉଠା ଦୋକାନୀଙ୍କୁ ବିଏମ୍ସି ହାତ ଲଗାଉ ନାହିଁ ବୋଲି ସେ କହିଛନ୍ତି ହକି ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ଲାଗି ରାସ୍ତା କଡ଼ରୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରୁଛି ବିଏମ୍ସି ବର୍ଷ ବର୍ଷ ଧରି ଉଠା ଦୋକାନ କରି ପେଟ ପୋଷୁଥିବା ଲୋକଙ୍କ ଉପରେ ଚଡ଼କ ପଡ଼ିଛି এতে কম সময় করবে জিন্তা উঠা দোকানি। কি নিজে ভঙ্গা দোকান দেখি কান্দি কান্দি গড়ুচিত আউ কি বেহস যাওচন্তি। এয়ারপোর্ট এয়ারপোর্টর রঘুনাথপুর হংসপাল পাত্রপড়া পর্যন্ত রাজধানী রাস্তা কড়ে উঠা দোকানী ভাঙ্গিছি বিএমসি ବିନା ଥଇଥାନ ଓ କ୍ଷତିପୂରଣରେ ଉଚ୍ଛେଦ ହେଉଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ ଏନେଇ ଆଜି ଉତ୍ତର ବିଏମସି ଅଫିସ ଘେରାଉ କରାଯାଇଥିଲା ବିଏମ୍ସି ଅଫିସକୁ ଉଠା ଦୋକାନୀମାନେ ପଶୁଥିବା ବେଳେ ପୋଲିସ ସହ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଅନ୍ୟପଟେ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି ଯୋଜନା ମୁତାବକ ଉଚ୍ଛେଦ ଦୋକାନୀଙ୍କୁ ବିଏମ୍ସି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସଂଘ କହିଛି ସାତଦିନ ମଧ୍ୟରେ ଏନେଇ ବିଚାର ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଚେତାବନୀ ଦେଇଛି ହକି ପାଇଁ ବିଭିନ୍ନ ଦେଶରୁ ଆସୁଥିବା ଖେଳାଳିଙ୍କ ଦେଶର ଦୂତାବାସକୁ ଭୁବନେଶ୍ୱରର ସମସ୍ୟା ନେଇ ଟ୍ୱିଟ୍ କରାଯିବ ବୋଲି ଉଠା ଦୋକାନୀ ସଂଘ ଧମକ ଦେଇଛି